ପଥର ଫାଟିଲେ ଚଳିବ ଘର ସଂସାର। ଖରା ବର୍ଷାକୁ ନ ଡରି ଫଟେଇ ଚାଲିଛନ୍ତି ପଥର। ପାହାଡ଼ କାଟିଲେ ମିଳୁଛି ପରିବାରର ରାସ୍ତା। ଜୀବନ ଜୀଇଁବାର ପାହାଡ଼ ସାଜିଛି ଏକମାତ୍ର ଆଶା। ମୁଣ୍ଡ ଉପରେ ସୂର୍ଯ୍ୟ ଆଉ ମୁଣ୍ଡରେ ଠେକା। ସତେ ଯେମିତି ନିହାଣ ମୁନର ଠକ୍ ଠକ୍ ଶବ୍ଦରେ ଫାଟି ପଡ଼ୁଛି ପାହାଡ଼ର ଛାତି। ପାହାଡ଼ର ବିଶାଳ ରୂପକୁ ଖାତିର ନାହିଁ ହାତୁଡ଼ିଧାରୀ ଶ୍ରମିକଟିର। ଜୀବନ ଯୁଦ୍ଧରେ ହାର ମାନିନି ସିଏ, ପାହାଡ଼ର ବୁକୁ ଫଟା ଚିତ୍କାରକୁ ଖାତିର କରିନି ସିଏ, କାରଣ ବହୁ ପ୍ରାଣୀ କୁଟୁମ୍ବର ଅଦୃଶ୍ୟ ବୋଝତା ଠେକା ଭିଡ଼ା ମୁଣ୍ଡରେ ରହିଛି। ହୁଏତ ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ବଡ଼ ବଡ଼ ବାବୁମାନଙ୍କର ଅଫିସର କଲମ ଚାଷ ତଳେ ପଡ଼ି ରହିଥିବା ପଥର ଖାଦାନର ଶ୍ରମିକର ଏ ହେଉଛି ବାସ୍ତବ ଚିତ୍ର। ସତେ ଯେମିତି ଖାତିର ନାହିଁ ତାର ଏ ବର୍ଷାକୁ, ନା ଅଛି ଖାତିର ଏ ଖରାକୁ, ମନରେ ଭରି ରହିଛି ବେଦନା, କିନ୍ତୁ ଭୋକର ଜୋଳା ମଧ୍ୟରେ ନିଜକୁ ଦେଇ ଚାଲିଥାଏ ଆଶ୍ୱାସନା। ଆମେ କହୁଛୁ ଯାଜପୁର ଜିଲ୍ଲାର ବିଭିନ୍ନ ପଥର ଖାଦାନରେ ନିଜକୁ ଶ୍ରମିକ ଭାବେ ନିୟୋଜିତ ତଥା କୌଳିକ ବୃତ୍ତିକୁ ସବୁଦିନ ପାଇଁ ଆପଣେଇ ନେଇଥିବା ସେହି ପଥର ଖାଦାନର ଶ୍ରମିକଙ୍କ କଥା। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଚାରାଗଠ ସମେତ ଆଖପାଖ ମୌଜାର କଥା। ଏ ହେଉଛି ଧର୍ମଶାଳା ବ୍ଲକର ଚାରାଗଠା ଅଞ୍ଚଳର ଦୃଶ୍ୟ। ପ୍ରାୟତଃ ଦୀର୍ଘ ଦିନର ବ୍ୟବଧାନ ପରେ ସରକାରୀ ତହବିଲର ନାଲି କପଡ଼ା ଭିତରୁ ବାହାରିଥିବା ପାହାଡ଼ ତଳର ବ୍ୟଥା ମାନେ ଭୋକର ଭୂଗୋଳ ମଧ୍ୟରେ ନିଜକୁ ସମର୍ପି ଦେଇଥିବା ପଥର ଖାଦାନର ଶ୍ରମିକର କଥା। ଘଟଣା ଅନୁସାରେ ଦୀର୍ଘ ଦିନର କଟକଣା ହଟିବା ପରେ ଏବେ ଶ୍ରମିକ ମୁହଁରେ ଫୁଟିଛି ହସ। ଭୌଗୋଳିକ ଦୃଷ୍ଟିକୋଣରୁ ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳର ଲୋକମାନେ ସାଧାରଣତଃ ନିକଟସ୍ଥ ପାହାଡ଼ ଉପରେ ନିର୍ଭରଶୀଳ। ପଥର ଭାଙ୍ଗିଲେ ପରିବାର ଚଳେ, ତେବେ ପାହାଡ଼ ବନ୍ଦ ହେବା ପରେ ଦାଦନ ଖଟିବାକୁ ଅନେକ ଜିଲ୍ଲା ତଥା ରାଜ୍ୟ ବାହାରକୁ ଧାଇଁଥିବା ବେଳେ ଏବେ ସେମାନେ ଗାଁ ମୁହାଁ। ସରକାରୀ ଦପ୍ତରରୁ ପଥର ଖୋଳାର ସ୍ୱୀକୃତି ମିଳିବା ପରେ ଏବେ ସେମାନେ ପୁଣି ଫେରିଛନ୍ତି ନିଜ ଅଞ୍ଚଳରେ ଥିବା ନିଜସ୍ୱ ବୃତ୍ତିକୁ। କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି ଏଠାକାର ଶ୍ରମିକମାନେ, କେବେ ବି ଛାଡ଼ିବାକୁ ଚାହାନ୍ତି ନାହିଁ ଏହି ବୃତ୍ତିକୁ ସେମାନେ। ହେଲେ ଅନେକ ଦିନ ଧରି ଏହା ବନ୍ଦ ହୋଇ ପଡ଼ି ରହିଥିଲା, କିନ୍ତୁ ଯେତେବେଳେ ଏହା ପୁନର୍ବାର ଖୋଲିଛି ତାକୁ ନେଇ ବହୁତ ଖୁସି ଅଛନ୍ତି। ଏହା ସହ ସେମାନଙ୍କ ମନରେ ଅଜଣା ଆଶଙ୍କା ମଧ୍ୟ ରହିଛି। ତେବେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଶ୍ରମିକ। ଏଠି ମୁଁ ଗିଟି ବାଡ଼ାଉଛି ଆଉ ପଥର ବାଡ଼ିଲେ ପରିବାର ଚଳୁଛି, ଆଉ କ'ଣ କରିବୁ, ପାଞ୍ଚ ଜଣ ପରିବାର ଆଉ। ଏଠି ମୁଁ ମାସେ ହେଲା ଗିଟି ବାଡ଼ୁଛି, ଦୀର୍ଘ ଦିନ ହେଲା ତ ବନ୍ଦ ଥିଲା, କମ୍ପାନୀ ନେଲାଠୁ ଆମେ ଆରମ୍ଭ କରୁଛୁ ଏଇ ମାସେ ହେଲା ଆଉ। ବହୁତ ପ୍ରାୟ 200 250 ଲୋକ ଅଛନ୍ତି ଖାଲି ବର ପାଞ୍ଚ ଖଣ୍ଡ ମୌଜା ଆଜ୍ଞା ଚଳୁଛନ୍ତି ଏଠି। ପରିବାର ମୋର ପାଞ୍ଚ ସାତ ଜଣ ପରିବାର, ଆଉ ମୁଁ ପରିବାର ଚଳେଇବି ଆଉ। ଏତେ ଆମର ଜନ୍ମ ହେଉଛି ଜନ୍ମଗତ ଏଇ ପଥର ବାଡ଼ିବା, ଆଉ ଆମର ଜୀବିକା ତ ଇଏ, ଆଉ ଆମେ ପୁରା ବେଳୁରୁ ଏଇଠି ଆମର ପାହାଡ଼, ଆମର ଚାଷବାସ କିଛି ନାହିଁ, ଆଉ ପାହାଡ଼ରେ ଆମେ ଚଳୁଛୁ ଆଉ କ'ଣ କରିବୁ, ପାଞ୍ଚ ସାତ ଜଣ ପରିବାର ଆଉ ତାକୁ ଚଳେଇବାକୁ ପାହାଡ଼ ତ ଆମର ନିର୍ଭର, ଆଉ ଚାଷବାସ କିଛି ନାହିଁ, ଆଉ କାହିଁ କିଛି ଆସିନି, ଖାଲି ରେସନ କାର୍ଡ଼ ପାଉଛୁ। ପାହାଡ଼ ତ ବନ୍ଦ ହେଇଥିଲା, ଏବେ ମାସେ ହେଲା ଚାଲିଛି ଆଉ। ଆଗରୁ ତ ମିନିମମ୍ 10 ବର୍ଷ ହେଲା କରୁଛୁ ଏଇ କାମ କରୁ, କିନ୍ତୁ ବନ୍ଦ ହେଇଥିଲା, ଆମେ ଖାଇବାକୁ ପାଉନଥିଲୁ, ହଇରାଣ ହେଉଥିଲୁ। ଏବେ କମ୍ପାନୀ ଆସି କାମ କଲା ପରେ ଆମେ ଠିକ୍ ଠିକ୍ ଚାଲିଛୁ, ଠିକ୍ ଅଛି ଏଇ କାମ ଆମର ଠିକ୍, ଆମେ କାମ କରୁଛୁ ଆମ ପେଟ ପୋଷିବା ପାଇଁ। ଖାଲି ସେତିକି ନୁହେଁ, ସ୍ଥାନୀୟ ପାଖାପାଖି ଅଞ୍ଚଳର ହଜାର ହଜାର ଶ୍ରମିକଙ୍କ ମେରୁଦଣ୍ଡ ସାଜିଥିବା ପଥର ଖାଦାନକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆସନ ବିପଦକୁ ନେଇ ମନରେ ଭାଳେଣୀ ପଡ଼ିବା ସତ୍ତ୍ୱେ ଏହାକୁ ନେଇ ଆପତ୍ତି ମଧ୍ୟ କରିଛନ୍ତି ଶ୍ରମିକ। ତେବେ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଲିଜ୍ଧାରୀ କମ୍ପାନୀର ଜଣେ କର୍ମଚାରୀ। ତେବେ ସମ୍ପୃକ୍ତ ପାଞ୍ଚ ଖଣ୍ଡ ମୌଜାର ଶହ ଶହ ଶ୍ରମିକଙ୍କ ଭାତହାଣ୍ଡି ତଥା ନିଜର ଜୀବନ ଜୀବିକାକୁ ଫେରିପାଇବା, ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଥିବା ସେହି ଶ୍ରମିକ ମୁହଁରେ ହସ ଫୁଟିଛି, କିନ୍ତୁ ଆଶୁ ଆଶଙ୍କା ଭିତରେ ସେହି ପଥର ଖାଦାନ ଶ୍ରମିକର ମୁହଁରୁ ଶୁଣିବାକୁ ମିଳେ, ଆମ ଜୀବିକାକୁ ଛଡ଼େଇ ନିଅନି ବାବୁ। ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଆମେ କୌଣସି ଇଲିଗାଲି କାମ କରୁନାହୁଁ। ଦେଖନ୍ତୁ, ଆପଣମାନେ ତ ମିଡ଼ିଆବାଲା ନ୍ୟୁଜ୍ କରିବାକୁ ଆସିଛନ୍ତି, ଆପଣମାନେ ଏଠି ଅଛନ୍ତି, ଆପଣମାନେ ଦେଖୁଥିବେ କେତେଟା ମେସିନ୍ ଲାଗୁଛି, କେତେ ଲୋକ କାମ କରୁଛନ୍ତି, କ'ଣ କରୁଛନ୍ତି, ଏ ବିଷୟରେ ଦେଖିଥିବେ ଆପଣ ଭଲ ଭାବରେ, ତ ଆପଣମାନେ କଭରେଜ୍ କରି ନିଅନ୍ତୁ। ଯଦି ଲୋକାଲ୍ ଲୋକଙ୍କ ପାଇଁ ଆପଣ କମ୍ପାନୀ ଏଠି ମୁଁ ଛାଡ଼ିଛି, ଲୋକାଲ୍ ଲୋକ ଯେମିତି ଏନ୍ଗେଜ୍ ହେବେ, ଯେପରିକି ପ୍ରଥମ ପର୍ଯ୍ୟାୟରେ ଆମେ ଏଠି ଯେତେକ ଗାଡ଼ି ଚାଲୁଛି ବା ଲେବର ଅଛନ୍ତି, ଆମେ ଏଇ ପଞ୍ଚାୟତ ଲୋକମାନଙ୍କୁ ହିଁ ନେଇଛୁ, ଆଉ ଚେଷ୍ଟା କରୁଛୁ ଆଗାମୀରେ ବି ଯଦି କିଛି ଲୋକ ବା ଗାଡ଼ି ଲାଗେ ତାହି ବି ଆମେ ଏଇ କମ୍ପାନୀ ମାନେ ଏଇ ଯେଉଁ ପଞ୍ଚାୟତର ଆମେ ନେବୁ, ଆଉ ଚେଷ୍ଟା କରିବୁ ଏଠିକାର ଯେଉଁ ଲୋକମାନେ ଅଛନ୍ତି
ସେମାନଙ୍କୁ ଏମିତି ଯଥା ସମ୍ଭବ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କର କିଛି ଇଲିଗାଲି ହେଉଛି ଆପଣମାନଙ୍କୁ ମୁଁ ୱେଲକମ୍ କରୁଛି। ଆପଣମାନେ ନିଜେ ଦେଖିକି ନିଜ ଚକ୍ଷୁରେ ଯେଉଁଟା ନଜର କରୁଛନ୍ତି ଆପଣ ତହସିଲଦାରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ନାଇଁ ମାସେ ହେଲା କରୁଛୁ, ଆଗରୁ ବନ୍ଦ ଥିଲା, ଇଆଡ଼େ ସିଆଡ଼େ କାମ କରି ଆଗରୁ କୁହାଯାଇଥିଲ କି? ଆଉ ଏବେ ଆସୁଛୁ, ଆଗରୁ କାର୍ଡ଼ ବନ୍ଦ ଥିଲା, ଆଗରୁ ଆପଣ କୁହାଯାଇଥିଲେ। ଆମେ ତ ଖାଇବା ପିଇବା ପାଇଲୁ, ହଇରାଣ ହେଲୁ, ଏବେ କମ୍ପାନୀ କାମ କରୁଛି, ଏଇ ମାସେ ହେଲା ଆମେ ଏଠି କାମ କରୁଛୁ, ଖାଇବା ପିଇବା ଭଲ ମନ୍ଦ ଦାୟିତ୍ୱ ନେବୁ। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହିତ ରାଜତିଲକ ମହାନ୍ତିଙ୍କ ରିପୋର୍ଟ ଏ1 ଓଡ଼ିଆ। 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ PSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। PSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।